ମହାକାଳପଡ଼ା ବିଜେଡ଼ିରେ ଦୁଇ ଫାଳ। ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କ ଗଡ଼ରେ କିଭଳି ଭାବେ ବିଜେଡ଼ିର ଆଉ ଗୋଟିଏ ରୋଡ୍ ଶୋ କରାହେଉଛି, ଯାହାକି ବିଜେଡ଼ି ଯୁବନେତା ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକମାନେ ସାମିଲ ହୋଇଛନ୍ତି ଏବଂ ମହାକାଳପଡ଼ାର ବିକାଶକୁ ନେଇ ପୁରା ସିଧାସଳଖ ସଚେତନ କରାଉଛନ୍ତି ସାଧାରଣ ଜନତାଙ୍କୁ। ତେବେ ଆମ ସହିତ ଚିତ୍ତରଞ୍ଜନ ଦାସ, ଯିଏ ବିଜେଡ଼ିର ଯୁବନେତା ଯୋଡ଼ୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବେ ବିକାଶର କଥା କୁହାଯାଉଛି, ଦୀର୍ଘ 20 ବର୍ଷର ବିକାଶ ମହାକାଳପଡ଼ାର କିଛି ହେଉନି ବୋଲି ସାଧାରଣ ଜନତା ଅଭିଯୋଗ କରୁଛନ୍ତି, ଆଉ ଅନ୍ୟ ପକ୍ଷରେ ଆପଣ ମଧ୍ୟ ରୋଡ୍ ଶୋ କରୁଛନ୍ତି, କିଭଳି ଭାବେ ସାଧାରଣ ଜନତାଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି? ନାଇଁ ନାଇଁ, ଆଜି ସରସ୍ୱତୀ ପୂଜାରେ ଯୁବବନ୍ଧୁମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଆଜି ମୋତେ ଏଇ ସରସ୍ୱତୀ ପୂଜାକୁ ନୂଆଗାଁ ତିଖିରି ପଞ୍ଚାୟତରେ ଆଜି ଡାକିଛନ୍ତି। ସେଥିପାଇଁ ଖାଲି ଗୋଟେ କଥା ମୁଁ ସବୁବେଳେ କହିଛି, ସାରା ଓଡ଼ିଶାର ବିକାଶ ଧାରା ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମହାକାଳପଡ଼ାର ବିକାଶକୁ ଆଗେଇ ନେବା ପାଇଁ ମହାକାଳପଡ଼ାର ଯୁବ ସମାଜ ଆଜି ବି ଆଗେଇ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମହାକାଳପଡ଼ାର ଯୁବକମାନେ ଆଜି ଶପଥ ନେଉଛନ୍ତି। ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲିବ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଆଗକୁ ଯିବ। କୁହାଯାଉଛି ଯେ କି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିଜ ଅଞ୍ଚଳରେ ଆପଣ ମଧ୍ୟ ଏଠି ଭୋଟ୍ ଦେଉଛନ୍ତି, ଜଣେ ଯୁବକ ହିସାବରେ, ଯୁବ ବିଜେଡ଼ି ନେତା ହିସାବରେ। ତେବେ ସାଧାରଣ ଜନତାଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କି ଆପଣଙ୍କ ରୋଡ୍ ଶୋ ମଧ୍ୟ ଗୋଟେ ଇଙ୍ଗିତ କରୁଛି, ଯେ ଆଗାମୀ ନିର୍ବାଚନ ପାଇଁ ଗୋଟେ ଇଙ୍ଗିତ କରୁଛି? ନା, ମହାକାଳପଡ଼ାର ଯୁବ ସମାଜ ଆଗକୁ ଯିବ, ତେଣୁ ମହାକାଳପଡ଼ାର ଯୁବ ସମାଜ ଏବଂ ମହାକାଳପଡ଼ାବାସୀ ଯେଉଁଥିରେ ଯିବେ ସେଇଥିରେ ଯୁବ ସମାଜ ଆଗକୁ ଯିବ। ତେବେ ନିଶ୍ଚିତ ଭାବରେ ଆଉ କିଛି ରିଆକ୍ସନ ନେବା ଭାଇ, ଏ ଯେଉଁ ରୋଡ୍ ଶୋ କରାହେଉଛି, କାହିଁକି ରୋଡ୍ ଶୋ କରାହେଉଛି? ଇଏ ଭାଇଙ୍କର ଭାଇଙ୍କ ପାଇଁ କରାହେଉଛି ଆଉ। ତ ଏଇଠି ଅତନ ସବ୍ୟସାଚୀ ନାୟକ କିଛି ବିକାଶ କରୁନାହାନ୍ତି? ନାଇଁ, ବିକାଶ କିଛି କରୁନାହାନ୍ତି। ସେ ମଧ୍ୟ ବିଜେଡ଼ିର, ଚିତ୍ତ ଦାସ ମଧ୍ୟ ବିଜେଡ଼ି, ହଁ ବିଜେଡ଼ିର, କିନ୍ତୁ ଅତନ ବାବୁ କିଛି ବିକାଶ କରୁନାହାନ୍ତି ନା। ତେବେ ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, କିଛି ଯୁବକମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ରୋଡ୍ ଶୋରେ ସାମିଲ ହେଉଛନ୍ତି କାହିଁକି? ଆମର ପରିବର୍ତ୍ତନ ଦରକାର। ତ ବିଜେଡ଼ିର ନେତା ଅଛନ୍ତି ଅତନ ବାବୁ, ସବୁ ଚୋର ସବୁ। ନିଶ୍ଚିତ ଭାବରେ କିଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଆପଣଙ୍କୁ, ଆମେ ତାଜା ଚିତ୍ର ଦେଖାଉଥିଲୁ। ମଉସା, କାହିଁକି ଆପଣମାନେ ଏତେ ବଡ଼ ରୋଡ୍ ଶୋ କରୁଛନ୍ତି? ରୋଡ୍ ଶୋ କରୁଛୁ, ଏ ଯେଉଁ ବିଧାୟକ ଆଗରୁ ଅଛନ୍ତି ମନ୍ତ୍ରୀ ସାହେବ, ତାଙ୍କର ଯେଉଁ ଦୁର୍ନୀତି ପାଇଁ ନୂଆ ବିଜେଡ଼ିର ନୂଆ ନେତା ସୃଷ୍ଟି କରିବା ପାଇଁ ଆମର ଲକ୍ଷ୍ୟ। ତେବେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହୁଛି ଆପଣଙ୍କୁ, ଆମେ ତାଜା ଚିତ୍ର ଦେଖାଉଛୁ ଯେଉଁଠିକି ଆଉ କିଛି ଯୁବକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ରୋଡ୍ ଶୋରେ ସାମିଲ ହେଉଛନ୍ତି କାହିଁକି? ଏ ଚିତ୍ତ ଭାଇ ଆସିବା ଆମେ ସମ୍ମୁଖୀନ, ଏଠି ତ ଯିଏ ନେତା ଅଛନ୍ତି ଅତନୁ ବାବୁ ମଧ୍ୟ ମନ୍ତ୍ରୀ, ଅତନୁ ବାବୁର କିଛି ବିକାଶ ନାହିଁ, ଆମର ଚିତ୍ତ ଭାଇ ହେଲେ ଆମର ବିକାଶ ହେବ। ତେବେ ସମସ୍ତଙ୍କର ଗୋଟେ ପ୍ରକାର ନାରାବାଜି ଚାଲିଛି, ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ରହିଛି କିଭଳି ଭାବେ ବିଜେଡ଼ିର ଦୁଇ ଫାଳ ହୋଇଯାଇଛି, କାହିଁକିନା ଏଠି ମହାକାଳପଡ଼ା ବିଜେଡ଼ିର ଯେଉଁ ଯୁବ ନେତା ଅଛନ୍ତି ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକମାନେ କିଭଳି ଭାବେ ରାଲି କରୁଛନ୍ତି, ସବୁଠି ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠିକି ଅତନୁ ସବ୍ୟସାଚୀ ନାୟକଙ୍କ ଯେଉଁ ନିଜ ନିର୍ବାଚନ ମଣ୍ଡଳୀ ରହିଛି, ନିଜ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେବେ ତାଙ୍କ ପାରିବା ପଣିଆ ଉପରେ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, କାହିଁକିନା ସେ ବିକାଶ କରିପାରୁନାହାନ୍ତି, ଯାହାଫଳରେ ସେମାନେ ଚିତ୍ତ ଦାସକୁ ଆଦରି ନେଇଛନ୍ତି ଯୁବପିଢ଼ିମାନେ। ତେବେ ଆମକୁ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ। ତେବେ ନିଶ୍ଚିତ ଭାବରେ କହିବା, ଯେତେବେଳେ ଆଉ ନିର୍ବାଚନ 2 ମାସ ରହିଛି, ତେବେ ଚିତ୍ତରଞ୍ଜନ ଦାସଙ୍କର ଯେଉଁ ରୋଡ୍ ଶୋ ନିଶ୍ଚିତ ଭାବେ ଆଉ କିଛି ଇଙ୍ଗିତ କରୁଛି। ତେବେ ଏଠି ମନ୍ତ୍ରୀଙ୍କ ପାରିବା ପଣିଆ କ'ଣ ରହୁଛି, ତେବେ ବିଜେଡ଼ି କାହାକୁ ଟିକେଟ୍ ଦେଉଛି, ନା ଚିତ୍ତରଞ୍ଜନ ଦାସଙ୍କୁ ଦେଉଛି, ନା ଅତନୁ ସବ୍ୟସାଚୀ ପୁଣି ଟିକେଟ୍ ତା ନେଇ ନିର୍ବାଚନ ବୈତରଣ ପାର ହେବାକୁ ପ୍ରୟାସ ଜାରି ରଖିବା। ତେବେ ନିଶ୍ଚିତ ଭାବେ ସାଧାରଣ ଜନତା ଜନାର୍ଦ୍ଦନ ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟ ପକ୍ଷରେ କହିବା, କଂଗ୍ରେସ ଏବଂ ବିଜେପି ମଧ୍ୟ ତାର ରଣନୀତି ଆରମ୍ଭ କରିଛି, ଯାହାଫଳରେ କି ଅନେକ ନେତାମାନେ ଆସୁଛନ୍ତି, ସାଧାରଣ ଜନତାଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ଏଠି ବିକାଶ ଜିରୋ ହୋଇଯାଇଛି, କାହିଁକିନା ବିକାଶ ମହାକାଳପଡ଼ାରେ ବିକାଶର ଯେଉଁ ମାନଚିତ୍ର ରଙ୍ଗୀନ ସ୍ୱପ୍ନ ଦେଖାଉଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ, ସେ ରଙ୍ଗୀନ ସ୍ୱପ୍ନ ଧୂଳିସାତ ହୋଇଯାଇଛି, ଯୁବପିଢ଼ିମାନେ ଆଜି କୁପତଗାମୀ ହେଉଛନ୍ତି। ଅନେକ ପ୍ରକାର କହିବା, ଯେତେବେଳେ କହିବା ପ୍ଲାଣ୍ଟର ସ୍ୱପ୍ନ ଦେଖାଇ ଏ ଅଞ୍ଚଳର ଯୁବକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ତେବେ ଏ ଜନତା କ'ଣ ଦେଉଛନ୍ତି ଜନାଦେଶ ଏବଂ କିଏ ଏଠୁ ବାଜିମାତ କରୁଛି, ତାହା ସାଧାରଣ ଜନତା ନିଶ୍ଚିତ ଭାବେ ଚିନ୍ତା କରିବେ। ଏନେଇ ଆମେ ମଧ୍ୟ ଅର୍ଗସର ନିଶ୍ଚିତ ଭାବେ ଖବର ପ୍ରସାରଣ କରୁଥିଲୁ ଏବଂ ଦେଖାଉଥିଲୁ କିଭଳି ଭାବେ ମହାକାଳପଡ଼ାରେ ବିଜେଡ଼ିର ଦୁଇ ଫାଳ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କ୍ୟାମେରାମ୍ୟାନ ସରୋଜଙ୍କ ସହ ପ୍ରଭାତ ଲଙ୍କା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।